ଇତି କହୁଛନ୍ତି। ଡାଡ୍, ଗଣେଶ ପୂଜା ଆସୁଛି। ମୁଁ ଭାବୁଥିଲି ଏଥର ଆମେ ଗଣେଶ ମୂର୍ତ୍ତି ଆଣି ଘରେ ପୂଜା କରିବା। ଆରବ କହୁଛନ୍ତି। ୱେଲ୍ ଟୁଥ୍ ଇତି। ତାଙ୍କ ମମ୍ କହୁଛନ୍ତି। ଯାହାର ମନ ଚୋର ତା ମୁହଁରେ ପୂଜା କରିବାଟା ଶୋଭା ପାଏନି। ଇତି, ତୁ ତ ପ୍ରସ୍ତାବଟା ତୋ ପାଖରେ ରଖିବାଟା ଭଲ। ତା ମୁହଁରେ ପୂଜା ପାଠ କରିବାଟା ଶୋଭା ପାଏନି। ତୁ କହିଲେ ଆମ ଘରେ ଗଣେଶ ମୂର୍ତ୍ତି ଆସେନି। ଆରବ ବିରକ୍ତ ହୋଇ କହୁଛନ୍ତି। କାହିଁକି ମମ୍? ଇତି କାହିଁ ପ୍ରସ୍ତାବ ଦେଇ ପାରିବନି? ମୋର କିଛି କହିବାର ଦରକାର ନାହିଁ ଆରବ। ସମସ୍ତେ ଜାଣିଛନ୍ତି ଏ କି କାମ କରିଛି। ସେ କ'ଣ କରିଛି ମମ୍? ସାମାନ୍ୟ ବେଙ୍ଗ ଲଜିଯାଇ ଥିଲା ସେହିଟା ମିଳିସାରିଛି। ଆଉ ଯେଉଁଠି ବେଙ୍ଗଲ ମିଳିଲା ସେହିଟାରେ ପ୍ରମାଣ ବି ନୁହେଁ ଯେ ଇତି ସେ ବେଙ୍ଗ ଲୁଚେଇଥିଲେ। ତେଣୁ ମୁଁ ରିକ୍ୱେଷ୍ଟ କରୁଛି ମମ୍, ପ୍ଲିଜ୍ ତମେ ଇତିଙ୍କୁ ଏମିତି ବିହେଭ୍ କରନା। ଯଦି ଇତି ମନ କରିଛନ୍ତି ତାହେଲେ ଆମେ ଗଣେଶ ମୂର୍ତ୍ତି ଆଣି ପୂଜା କରିବା।